ଆଖି ଆଗରେ ଏତେ ନିରୀହ ଲୋକଙ୍କର ଜୀବନ ଯାଉଥିବାର ଦୃଶ୍ୟ ମୋତେ ଦେଖିବା ପାଇଁ ପଡ଼ିବ, ଏଇଟା ମୁଁ କେବେ ବି ଭାବିନଥିଲି। ଆଉ ଯେଉଁ ଘଟଣାଟି ଘଟିଲା ଏଇଟା ମାନେ ଛାତି ଥରେ ଦେଲା ଭଳିଆ ଘଟଣା, ନା ଏ ଘଟଣାକୁ କେବେ ଜୀବନରେ ଭୁଲି ହେବ ନା କେବେ ମନରୁ ପାସରି ହେବ। ଆଜି ବି ମୁଁ ଶୋଇପାରୁନି, ଶୋଇଯିବା ମାତ୍ରେ ହିଁ ସେ ସବୁ ଦୃଶ୍ୟ ମୋ ଆଖି ଆଗରେ ଆସିଯାଉଛି, ଛଳ ଛଳ ହେଇ ମୋ ଆଖି ଆଗରେ ଖାଲି ନାଚି ଉଠୁଛି ସେ ଦୃଶ୍ୟ, ଆଉ ମୁଁ ଶୋଇପାରୁନି। ମାନେ ଦିନ ରାତି ଯେତେବେଳେ ବି ଟିକେ ଶୋଇବା ପାଇଁ ଚେଷ୍ଟା କରୁଛି, ଆଖି ବୁଜି ଦେଲା ମାତ୍ରେ ହିଁ ସେ ସବୁ ମୋ ଆଖି ଆଗରେ ନାଚି ନାଚି ଉଠୁଛି। ହେଲେ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜିତେନ୍ଦ୍ର ନାୟକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ଜିତେନ୍ଦ୍ର ନାୟକ ଓଡ଼ିଆ ବ୍ଲଗ୍କୁ। ଜୀବନ ଆଉ ମରଣ ଭିତରେ ଚାଲିଥିବା ସଂଘର୍ଷ ଭିତରେ ମରଣଠାରୁ ଜୀବନକୁ ପାଛୋଟି ନେଇ ଫେରି ଆସିଥିବା ମଣିଷଟିଏ ମୁଁ। ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ, ସେଇ ମହାପ୍ରଭୁଙ୍କ ପାଇଁ ନୂଆ ଜୀବନଟେ ପାଇଲି, ପୁନର୍ଜନ୍ମ ପାଇଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଦିନର ସେହି ଘଟଣା ଅଚିନ୍ତନୀୟ, ଅକଥନୀୟ, ଅକଳ୍ପନୀୟ, ତଥାପି ସେଦିନର ସେହି ଲମଟାଙ୍କୁରା, ଛାତିତରା, ହୃଦୟ ବିଦାରକ ଘଟଣାର ଅନୁଭୂତିକୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଚାହୁଁଛି, କାହିଁକିନା ଅଙ୍ଗେ ଲିଭେଇକି ଆସିଛି, ନୂଆ ଜୀବନଟେ ପାଇଛି। ସ୍ୱାଧୀନତାର ଅର୍ଦ୍ଧ ଶତାବ୍ଦୀରୁ ଅଧିକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଧୁନିକତା ଏବଂ ଅତ୍ୟାଧୁନିକତାର ଜ୍ଞାନକୌଶଳକୁ ବିଜ୍ଞାନ ଯୁଗରେ ଆମେ ଛାତିରେ ଜାବୁଡ଼ି ଧରିବା ସତ୍ତ୍ୱେ ମଧ୍ୟ ଏଭଳି ଗୋଟିଏ ଦୁର୍ଘଟଣାକୁ ସେଦିନ ମୁଁ ସାମ୍ନା କରିଥିଲି, ଯେଉଁ ଦୁର୍ଘଟଣା ପାଇଁ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା, ସ୍ତମ୍ଭୀଭୂତ ହୋଇଯାଇଥିଲା। ସେଦିନ ଥିଲା ଜୁନ୍ 2 ତାରିଖ ଶୁକ୍ରବାର, ସମୟ 4ଟା। ମୁଁ ଘରୁ ବାହାରିଲି ବାଲେଶ୍ୱର ପ୍ଲାଟଫର୍ମ ଅଭିମୁଖେ ଚେନ୍ନାଇ ଯିବା ପାଇଁ ବାହାରିଲି। ଆମର ନଳବାରରେ ବସ୍ ଧରିଲି, ତାପରେ ବାଲେଶ୍ୱର ଅଭିମୁଖେ ଚାଲିଲି। ବାଲେଶ୍ୱରରେ ପହଞ୍ଚିଗଲି 5ଟାରୁ 5:30 ଭିତରେ ଯାଇ ବାଲେଶ୍ୱରରେ ପହଞ୍ଚିଗଲି। ପହଞ୍ଚିବା ପରେ ମୁଁ ପ୍ଲାଟଫର୍ମରେ ଜେନେରାଲ୍ ଟିକେଟ୍ କାଟିଲି 370 ଟଙ୍କା ଦେଇକି। ସେ ଟିକେଟ୍ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ମୋର ଜିନିଷପତ୍ର ସବୁ କିଣାକିଣି କଲି, କିଣାକିଣି କରିସାରିବା ପରେ ସେଠି ଅପେକ୍ଷା କଲି ଟ୍ରେନ୍ କେତେବେଳେ ଆସିବ। ଦେଖିଲି ଟ୍ରେନ୍ ତ ଆସିବା ପାଇଁ ଆହୁରି ଟାଇମ୍ ଅଛି, ତାହେଲେ ମୁଁ ଯାଇକି ମୋର ରାତିରେ ଖାଇବା ପାଇଁ ବ୍ରେଡ୍ ଆଉ ଥଣ୍ଡା ପାଣି ବଟଲ୍ ଏସବୁ କିଣାକିଣି କରିକି ଆଣିଲି। ଆଣିସାରିବା ପରେ ସେଠି ବସିଲି ପ୍ଲାଟଫର୍ମରେ, 6:31 ଆସି କରମଣ୍ଡଳ ଟ୍ରେନ୍ ବାଲେଶ୍ୱର ପ୍ଲାଟଫର୍ମରେ ଲାଗିଲା। ତାପରେ ଟ୍ରେନ୍କୁ ଆମେ ଉଠିବା ପାଇଁ ଚେଷ୍ଟା କଲୁ। ଟ୍ରେନ୍ରେ ପ୍ରବଳ ଭିଡ଼ ହୋଇଥାଏ, ଟ୍ରେନ୍ ଡୋର୍ ପାଖରେ ମଧ୍ୟ ଲୋକମାନେ ଉଳି ପଡ଼ିକି ଥାଆନ୍ତି, ସେ ଆଗ ଜେନେରାଲ୍ ବଗିଟା ହିଁ ଥାଏ। ଆଉ ଯେହେତୁ ଜେନେରାଲ୍ ବଗି ବହୁତ ଲୋକ, ସେଥିରେ ବହୁତ ଲୋକ ଆଉ ଚାଲିକି ଯିବା ପାଇଁ ବି ଭିତରକୁ ଜାଗା ନଥାଏ, ଆଉ ସେ ବଗି ତଳେ ବି ଲୋକ ବସିଥାନ୍ତି। ଏମିତି ଜାମ୍ ମୁଁ ଲାଇଫ୍ରେ କେବେ ଦେଖିନଥିଲି ଟ୍ରେନ୍ ଭିତରେ। ତଥାପି ଯେହେତୁ ଯିବାର ଅଛି, ଆଉ କାହିଁକିନା ଫ୍ୟାମିଲିର ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ବାହାରକୁ ଯିବାର ଅଛି, କାହିଁକିନା ପଇସା କମେଇଲେ ହିଁ ଫ୍ୟାମିଲି ଚଳିବ, ଚାଲିଲୁ। କଷ୍ଟେ ମଷ୍ଟେ ଯାଇ ଟ୍ରେନ୍ର ବଗି ଭିତରେ ବସି ତଳେ ଟିକେ ଆଡ଼ଜଷ୍ଟ କରିକି ଯେମିତି ବି ହେଉ ବସିଗଲୁ। ବସିଗଲା ପରେ ଘରକୁ ମୁଁ ଫୋନ୍ କରି କହିଦେଲି ଯେ ମୁଁ ଆରାମସେ ବସିଯାଇଛି, ମୋ ପାଇଁ କିଛି ଟେନସନ୍ ନେବନି, ମୁଁ ଠିକ୍ଠାକ୍ରେ ଅଛି, ଯାଉଛି। ତାପରେ ମୋବାଇଲ୍ଟା ପକେଟ୍ରେ ରଖିଦେଲି, ଆଉ ମୋର ଲୁଗାପଟା ଯେଉଁ ଯାହା ନେଇଥିଲି, ଡ୍ରେସ୍ କପଡ଼ା ଫପଡ଼ା ଯାହା ବି ନେଇଥିଲି XYZ, ସେଗୁଡ଼ାକ ସବୁ ଗୋଟେ ବଡ଼ ବ୍ୟାଗ୍ରେ ଥାଏ, ତାକୁ ସେଇ ଆମର ଯେଉଁ ସିଟ୍ ତଳେକି ପୁରେଇଦେଲି। ଏବଂ ମୋର ଡକ୍ୟୁମେଣ୍ଟ ଯାହା ସବୁ ଥିଲା, ମେଟ୍ରିକ୍, +2, +3, କମ୍ପ୍ୟୁଟର୍, IT, ଆଧାର, ପାନ୍, ଭୋଟର୍, ବ୍ୟାଙ୍କ ପାସ୍ବୁକ୍, ସେସବୁକୁ ଯେଉଁ ଗୋଟେ ବ୍ୟାଗ୍ରେ ରଖିଥିଲି, ଏଇ ଯେଉଁ କାନ୍ଥବେଳା ବ୍ୟାଗ୍ରେ ଗୋଟେ ରଖିଥିଲି, ତାକୁ ମୁଁ ଏମିତି କୁଡ଼ ଉପରେକି ରଖିଦେଇକି ଏମିତି ମୁଁ ବସିଥାଏ, କାହିଁକିନା ବହୁତ ଭିଡ଼ ଥାଏ। ତ କିଛି ସମୟ ପରେ ଟ୍ରେନ୍ ଭାଇବ୍ରେସନ୍ ହେବା ପାଇଁ ଲାଗିଲା, ଯେମିତି ଲାଇନ୍ଚ୍ୟୁତ ମାନେ ହେଇଯାଉଛି ଟ୍ରେନ୍, ଏଇଭଳିଆ ପୁରା ଲାଗିଲା, ଭାଇବ୍ରେସନ୍ ହେଲା। ଆଉ ସେତେବେଳକୁ ଲାଗିଲାନି ଯେ କିଛି ଗୋଟେ ଦୁର୍ଘଟଣା ଘଟିବା ପାଇଁ ଯାଉଛୁ। ଆଉ ତାପରେ ଆଉ କାହା ସହିତ ପରାମର୍ଶ ହେବା ପାଇଁ ବି ସମୟ ମିଳିଲାନି, ଯେ କ'ଣ ହେଉଛି, କ'ଣ ହେବ, କ'ଣ ହେଇଗଲା କି, ଏସବୁ କିଛି ଆଉ କାହା ସହିତ ପରାମର୍ଶ ହେବା ପାଇଁ କି ଚିନ୍ତା କରିବା ପାଇଁ ଆଉ ସମୟ ହିଁ କିଛି ମିଳିଲାନି। ଆଉ ତାହାରି ଭିତରେ ଆରମ୍ଭ ହୋଇଗଲା ଯେମିତି ଗୁଳି ଘାଣ୍ଟି ହେଉଛି, ତାପରେ ବଗି ଭିତରେ ଏମିତି ଆମକୁ ଗୁଳି ଘାଣ୍ଟି ହେଲା, ଯେମିତି ମିକ୍ସଚର୍ ମେସିନ୍ରେ ମସଲାକୁ ଗୋଳାଯାଏ ସେଭଳିଆ ଗୁଳି ଘାଣ୍ଟି ହେଲା। ତା ଭିତରେ ଆଉ କିଛି ମୁଣ୍ଡ କାମ କରୁନଥାଏ, ଖାଲି ମୁଁ ବହୁତ ଜୋର, ବହୁତ ସ୍ପିଡ଼୍ରେ କି ତା ଭିତରେ ଗୁଳି ଘାଣ୍ଟି ହେଉଥାଏ।
ଆଉ ସେତିକିବେଳେ କି ମୁଁ ଡାକୁଥାଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଆପେ ଆପେ ମୋ ପାଟିରୁ ସେଇ ଶବ୍ଦଟି ବାହାରି ପଡ଼ୁଥାଏ। ଆଉ ତାପରେ ତାହାରି ଭିତରେ ଇନ୍ସିଡେଣ୍ଟଟି ଘଟିଲା, ଦୁର୍ଘଟଣାଟି ଘଟିଲା, ବହୁତ ଜୋରସେ ଶବ୍ଦ ହେଲା। ତାପରେ ସେତେବେଳକୁ ମୁଁ ଭାବୁଥାଏ ଯେ ମୋର ଶେଷ ନିଶ୍ୱାସ ନେବା ଟାଇମ୍ ଆସିଗଲାଣି, କାହିଁକିନା ତା ଭିତରେ ଶ୍ୱାସରୁଦ୍ଧ ହୋଇ ମଣିଷ ଭିତରେ ମଣିଷ ଆଉ ଟ୍ରେନ୍ ବଗି ଭିତରେ ଯାହା ବି ଟ୍ରେନ୍ର ଏସେସରିଜ୍ ଅଛି ସବୁ କିଛି ଭାଙ୍ଗି ସେସବୁ ମଣିଷ ସହିତ ମଣିଷ ଆଉ ସେସବୁ ଜିନିଷ ସହିତ ଟୋଟାଲ ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ହୋଇ ପୁରା ବଗିଟିକୁ ପେଣ୍ଡୁରକମ କରିକି ନେଇକି ଆଗ ଜେନେରାଲ ବଗିଟାକୁ ମାଟି ଭିତରେ ପୁରା ଖେଚି ଦେଇଛି। ତାପରେ ଯେତେବେଳେ ଜୋର ଶବ୍ଦ ହେଲା ମୁଁ ଦେଖିଲି ଯେ ନାହିଁ, ମୁଁ ମରି ନାହିଁ, ମୁଁ ବଞ୍ଚିଛି। ଆଉ ତାପରେ ବହୁତ ଚେଷ୍ଟା କଲି, ଚେଷ୍ଟା କଲି ଯେ ଟିକିଏ ବାହାରକୁ କେମିତି ବାହାରିବି, କିନ୍ତୁ ଆଉ ସେତେବେଳକୁ ମୋର ଧୈର୍ଯ୍ୟ ନଥାଏ। ଏ ମୁଣ୍ଡ ଫାଟିକି ଟୋଟାଲ ବ୍ଲିଡ଼ିଂ ହୋଇଥାଏ, ଛାତି ଏପଟ ସାଇଡ଼ ଏପଟ ସାଇଡ଼ ଦୁଇଟା ସାରା ପୁରା ଫାଟିକି ନେଇ ବ୍ଲିଡ଼ିଂ ହେଉଥାଏ ଏବଂ ଗୋଡ଼ ଗୋଟେ ସମ୍ପୂର୍ଣ୍ଣ ଫାଟିକି ଆଙ୍ଗୁଳି ଗୋଟେ ବି କଟିଯାଇଥାଏ। ଆଉ ମୁଁ ସେତେବେଳେ ପୁରା ଅସମର୍ଥ ଯେ ତା ଭିତରୁ କେମିତି ବାହାରିବି। ଆଉ ଆଖି ଖୋଲିକି ଯେତେବେଳେ ଦେଖେ ଚାରିଆଡ଼େ ଧୂଆଁ ଧୂଆଁ, ଆଉ କାହାର ମୁଣ୍ଡ କଟିକି ପଡ଼ିଛି, କାହାର ହାତ କଟିକି ପଡ଼ିଛି, କାହାର ଗୋଡ଼ କଟିକି ପଡ଼ିଛି, ଆଉ କିଏ ଚିତ୍କାର କରୁଥାଏ, ଏ ମା ଏ ବାପା ମୋତେ ବଞ୍ଚାଅ ମୋତେ ବଞ୍ଚାଅ ଟିକେ ପାଣି ଦିଅ, ସେ ଯେଉଁ କରୁଣ ଚିତ୍କାର ଆର୍ତ୍ତ ଚିତ୍କାର, ତାରି ଭିତରେ ମୁଁ ନିଜର ସତ୍ତା ଯେମିତି ହଜେଇ ଦେଉଥାଏ। କ'ଣ କରିବି କ'ଣ ନାହିଁ ମୋ ଭିତରେ, ମୁଁ ଆଉ କିଛି କରିପାରୁନଥାଏ, ପୁରା ହତବାକ ହୋଇଯାଉଥାଏ ସେସବୁ ଦୃଶ୍ୟକୁ ଦେଖିକି। ସମ୍ପୂର୍ଣ୍ଣ ରକ୍ତାକ୍ତ ହୋଇଯାଇଥିଲେ ମଧ୍ୟ ତଥାପି ମୁଁ ଚେଷ୍ଟା କରୁଥାଏ ଯେ ଯେହେତୁ ମୁଁ ମରିନାହିଁ ବଞ୍ଚିଛି, ଶେଷ ନିଶ୍ୱାସ ଯାଇନାହିଁ, କେମିତି ଠାକୁରଙ୍କୁ ଡାକି ଡାକି ତା ଭିତରୁ ବାହାରକୁ ବାହାରିବି, ସେଇଟା ହିଁ ଚେଷ୍ଟା କରୁଥାଏ। କିନ୍ତୁ ଟ୍ରେନ୍ର ଯେଉଁ ବଗିଟି ସମ୍ପୂର୍ଣ୍ଣ ଚେପା ହୋଇଯାଇଥାଏ, ବାହାରିବା ପାଇଁ ଆଉ ବାଟ ନଥାଏ। ଆଉ ତଥାପି ସେଇ ଯେଉଁ ବି ଯେତିକି ବାଟ ଅଛି ତାହାରି ଭିତରେ ମୁଁ କେମିତି ଅଙ୍କେଇ ପକେଇ ଗଳି ମାନେ ବାହାରିଛି, ତା ଭିତରୁ ବହୁତ ସଂଘର୍ଷ କରିକି ବାହାରିଛି। କାହିଁକି ନା ଯଦି ନ ବାହାରିଥାନ୍ତି, ଯଦି ନ ଚେଷ୍ଟା କରିଥାନ୍ତି, ହୁଏତ ମୋ ଜୀବନଟା ବି ଆଉ କିଛି ସମୟ କ୍ଷଣିକ ମଧ୍ୟରେ ମୋ ଜୀବନଟା ଚାଲି ଯାଇଥାନ୍ତା। ଆଉ ତାହାରି ଭିତରେ ସେ କଟା ମୁଣ୍ଡ କଟା ହାତ କାହାର ଅନ୍ତବୁଜଳା ସେସବୁ ବାହାରି ପଡ଼ିଛି, ଆଉ ସେ ଯେଉଁ କରୁଣ ଚିତ୍କାର ତାହାରି ଭିତରେ ମୁଁ ସେସବୁକୁ ଆଢ଼େଇ ପାରିକି ଯେଉଁ କଷ୍ଟରେ ବାହାରିଛି, ଆଉ ସେ କଥା ମାନେ ପ୍ରକାଶ କରିବା ସମ୍ଭବପର ହେଉନି। କାହିଁକି ନା ସେସବୁ କହିଲା ବେଳକୁ ମୋ ଛାତି ଥରି ଉଠୁଛି, କାହିଁକିନା ଏଭଳିଆ ଘଟଣା ମୋ ଜୀବନରେ କେବେ ମୁଁ ଭାବିନଥିଲି ଯେ ମୋ ସହିତ ଘଟିବ। ସେ କୁଢ଼ କୁଢ଼ ଶବକୁ ଦେଖି ଆଉ ସେ ଆର୍ତ୍ତ ଚିତ୍କାର ଶୁଣି ଆଉ ମୋର ଦେହ ଥରିବାକୁ ଲାଗିଲା, ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ଏମିତି ତ ଗୋଟା ରକ୍ତାକ୍ତ ହୋଇଥିଲି ଏବଂ ତାପରେ ମୋ ଦେହ ଥରିବାକୁ ଲାଗିଲା, ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। କାହିଁକି ନା ଜୀବନରେ ପ୍ରଥମ ଥର ପାଇଁ ମୁଁ ଦେଖିଥିଲି ଏଭଳି ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା, ଛାତି ଥରେଇ ଦେଇଥିବା ଭଳିଆ ଗୋଟିଏ ଦୁର୍ଘଟଣା ଜୀବନରେ କେବେ ଦେଖିନଥିଲି। ଆଉ ତାପରେ ସେସବୁ ଦେଖି ଆଉ ମୋ ଦେହ ପୁରା ସମ୍ପୂର୍ଣ୍ଣ ଭାବରେ ଥରିବାକୁ ଲାଗିଲା, ପୁରା ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ସଂଘର୍ଷ କରି ସେ ବଗିରୁ ବାହାରିବା ପରେ ଦେଖିବେ ସେଇ ଯେଉଁ ଜେନେରାଲ ବଗିଟି ନ୍ୟୁଜ୍ରେ ଦେଖାଉଥିବ, ଦେଖିବେ ସେଇ ମାଟିରେ ଯେଉଁ ବଗିଟି ପୋତି ଯାଇଛି ତାହାରି ପାଖରେ ଟ୍ରେନ୍ ଚକ ବାହାରିକି ପଡ଼ିଛି। ମୁଁ ବହୁତ କଷ୍ଟ ମଷ୍ଟେ ଆସିକି ସେଇ ଟ୍ରେନ୍ ଚକ ଉପରେ ପେଟେଇକି ଗୋଟା ରକ୍ତାରକ୍ତ ହୋଇକି 45 ମିନିଟ୍ ଖଣ୍ଡେ ପୁରା ତାପରେ ପଡ଼ିକି ରହିଲି। ତାପରେ ଘୁଷୁରି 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 ସେଇ ଯେଉଁ ଟ୍ରେନ୍ ଲାଇନ୍ କଡ଼ରେ ଗୋଟେ କେନାଲ ଟାଇପ୍ର ଅଛି ଏବଂ ଗୋଟେ ପଦାଟେ ଅଛି, ଘୁଷୁରି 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 ଯାଇକି ସେଇ ପଦାରେ ପଡ଼ିକି ରହିଲି। ତାପରେ ମୋ ଘର ଲୋକ ଖବର ପାଇଲେ, ଖବର ପାଇ ଯାଇ ମୋତେ ନେଇ ହସ୍ପିଟାଲରେ ପହଞ୍ଚାଇଲେ, ମୋ ସାନ ଭାଇ ଏବଂ ତାର ଜଣେ ସାଙ୍ଗ, ଆଉ ଯାଇ ମୋତେ ହସ୍ପିଟାଲରେ ପହଞ୍ଚାଇକି ଆଡ଼ମିସନ୍ କଲେ। ତାରିଖରେ ଆଡ଼ମିସନ୍ ହୋଇ ମୁଁ ତାପରେ ମୋ ଟ୍ରିଟମେଣ୍ଟ ଚାଲିଲା। ଟ୍ରିଟମେଣ୍ଟ ଚାଲିଲା ପରେ ଯେତେବେଳେ ମୋତେ ଟିକିଏ ସୁସ୍ଥ ଲାଗିଲା, ଆଉ ଗୋଡ଼ଟା ଫ୍ରାକ୍ଚର୍ ହୋଇଛି, ଆଉ ଯେଉଁ ଚେଷ୍ଟର ଦୁଇପଟ ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ରେ ଫ୍ରାକ୍ଚର୍ ହୋଇଛି, ତାପରେ ମୁଣ୍ଡଟା ବି ଫାଟିଥିଲା, କାହିଁ ତଥାପି ଏସବୁ ଭିତରେ ଟିକିଏ ମୋତେ ଯେତେବେଳେ ଭଲ ଲାଗିଲା, କାହିଁକିନା ମୋର ଗୋଟେ ଛୋଟ ଝିଅଟେ 5 ବର୍ଷର, ସିଏ ମୋତେ ଦେଖିବା ପାଇଁ ବହୁତ କାନ୍ଦିଲା ଯେଦିନ ଶୁଣିଲା ଯେ ବାପାଙ୍କର ଏମିତି ଆକ୍ସିଡେଣ୍ଟ ହୋଇଯାଇଛି। ଆଉ ସେଦିନଠୁ ସିଏ ଖାଇବା ପିଇବା ହିଁ ଛାଡ଼ି ଦେଇଥିଲା, ଆଉ ହସ୍ପିଟାଲରେ ଯାଇ ମୋତେ ଯେଉଁଦିନ ଦେଖିଲା ସେଇଦିନ ହିଁ ଖାଇଲା। ଆଉ ତାପରେ ଘର ଲୋକ ଦେଖିବା ପାଇଁ ପୁରା ବ୍ୟାକୁଳ ହୋଇଯାଉଥାନ୍ତି, ସେଇଥିପାଇଁ ମୁଁ ଡକ୍ଟରଙ୍କୁ ଯେମିତି ବି ହଉ କହିକି ଆମେ 6 ତାରିଖ ଦିନ ଆମର ଡିସଚାର୍ଜ କରିକି ପଳେଇ ଆସିଲୁ। ଆଉ ଏବେ ମୁଁ ଭଲରେ ଅଛି ସେଇ ଠାକୁରଙ୍କ ପାଇଁ, ଆଉ ଜୀବନ ସାରା ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୁଁ ଚିର ଋଣୀ ହୋଇ ରହିବି, ତାଙ୍କର ସେବକଟିଏ ହୋଇ ରହିବି। ହେ ପ୍ରଭୁ, ତୁମ ଚରଣରେ ମୋତେ ଶରଣ ଦିଅ ପ୍ରଭୁ। ଘଟଣା ଗୋଟେ ଏମିତି ଘଟଣା ଥିଲା ଯେ କେତେ ମା'ମାନଙ୍କ କଳ ଶୂନ୍ୟ ହୋଇଗଲା, କେତେ ଭଉଣୀମାନଙ୍କ ଶଙ୍ଖା ସିନ୍ଦୁର ହଜିଗଲା, ଆଉ କେତେ ପିଲାମାନେ ଅନାଥ ହୋଇଗଲେ। ଏ ଘଟଣା ଏଇଭଳିଆ ଗୋଟିଏ ଘଟଣା ଥିଲା, ଯେଉଁ ଘଟଣା କି ଜୀବନରେ କେବେ ମନରୁ ପାସରି ହେବ ନାହିଁ। ହଁ, ଏବେ ବି ଭାବିନଥିଲି ଏଭଳି ଲମଟାଙ୍କୁରା ହୃଦୟ ବିଦାରକ ଦୁର୍ଘଟଣା ମୋ ସହିତ
ଘଟିବ ବୋଲି ନା କେବେ ଭାବିଥିଲି ନା କେବେ ଚିନ୍ତା କରିଥିଲି ନା କେବେ ପୁଣି ଭାବିଥିଲି ଯେ ଏଭଳି ଦୁର୍ଘଟଣାର ଶିକାର ହେବା ପରେ ପୁନର୍ବାର ମୋ ଜୀବନ ନେଇ ମୁଁ ପୁଣି ଘରକୁ ମୋ ପରିବାର ଲୋକମାନଙ୍କ ସହିତ ଆସି ପୁଣି ଜୀବନ ବିତେଇ ପାରିବି ବୋଲି ଏସବୁ କେବଳ ସେଇ ଜଗତନାଥ ଜଗନ୍ନାଥଙ୍କ ପାଇଁ ସମ୍ଭବ ହୋଇପାରିଲା। ବାଲେଶ୍ୱରବାସୀଙ୍କର ହୃଦୟର ବିଶାଳତା ଆଉ ଗଭୀରତା ମାପି ହେବ ନାହିଁ। କାହିଁକି ନା ସାରା ବାଲେଶ୍ୱର ଜିଲ୍ଲାର କୋଣାନୁକୋଣରୁ ଯେତେ ସାମାଜିକ ସଂଗଠନ ବ୍ୟକ୍ତିବିଶେଷ ଭାବରେ ସାଂଗଠନିକ ଭାବରେ ସମସ୍ତେ ଛୁଟି ଆସିଥିଲେ। ଯେଉଁ ବାଲେଶ୍ୱର ହସ୍ପିଟାଲରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହୋଇ ଯେଉଁ ଲୋକମାନେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଆଉ କାହାକୁ ଡ୍ରେସ୍, କାହାକୁ କପଡ଼ା, କାହାକୁ ଖାଦ୍ୟ, କାହାକୁ ବ୍ରସ୍, କୋଲଗେଟ୍, ଗ୍ଲାସ୍, ଚାମଚ, କ୍ଷୀର ଆଉ ବିଭିନ୍ନ ପ୍ରକାରର ସାହାଯ୍ୟ କରିଥିଲେ। ଯେଉଁ ଭାଇ ଭଉଣୀମାନେ ସାହାଯ୍ୟ ସହଯୋଗ କରିଥିଲେ ସେମାନଙ୍କୁ ବହୁତ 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 ଧନ୍ୟବାଦ। ହୃଦୟର ଗଭୀରତମ ସ୍ଥାନରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଆପଣମାନଙ୍କ ଭଲରେ ରଖନ୍ତୁ, ଆପଣମାନଙ୍କର ଚଲାପଥକୁ ଉସ୍ମିତ କରନ୍ତୁ। ଏହା ହିଁ ଠାକୁରଙ୍କ ପାଖରେ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏହା ହିଁ ମୋର ପ୍ରାର୍ଥନା। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆଉ ଯେଉଁ ବଗିରେ ମୁଁ ଯାଉଥିଲି ଜୀବନଟା ସିନା ଧରିକି ପଳାଇ ଆସିଲି, ହେଲେ ମୋର ଲୁଗାପଟା ସେସବୁ ଜିନିଷ ଯାହା ଗଲା ଗଲା ସେସବୁ ପାଇଁ ମୋର ଟିକେ ବି ଲୋଭ ନାହିଁ। କିନ୍ତୁ ସେଇ ଯେଉଁ ମୋ ବ୍ୟାଗ୍ଟାରେ କି ରହିଯାଇଛି ମୋର ପ୍ଲସ୍ ଟୁ, ମେଟ୍ରିକ୍, ପ୍ଲସ୍ ଥ୍ରୀ ଫାର୍ଷ୍ଟ କ୍ଲାସ୍ ସାର୍ଟିଫିକେଟ୍ ଗୁଡ଼ାକ ସବୁ ଅରିଜିନାଲ୍ ଗୁଡ଼ାକ ରହିଯାଇଛି। ବାକି ରହିଲା କମ୍ପ୍ୟୁଟର ସାର୍ଟିଫିକେଟ୍, IT ସାର୍ଟିଫିକେଟ୍, ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼ ଆଉ ବ୍ୟାଙ୍କ ପାସ୍ବୁକ୍, ତିନିଟା ଏସବୁ ରହିଯାଇଛି। ଯଦି କୌଣସି ସହୃଦୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ସେସବୁ ଆସେ ଆଉ ଦୟାକରି ମୋତେ ଦେବା ପାଇଁ ବ୍ୟବସ୍ଥା କରିବେ। କାହିଁକିନା ସେଇଥିରେ ବି ମୋର ସେ ଆଧାର କାର୍ଡ଼ରେ ମୋର ମୋବାଇଲ ନମ୍ବର ଅଛି। ଆଉ ଯଦି ବି ଆପଣମାନେ ସେ ନମ୍ବର ନ ପାଆନ୍ତି ତାହେଲେ ମୁଁ ନମ୍ବରଟା ବି କହିଦେଉଛି, 7894584067। ଏଇଟା ହେଉଛି ମୋ ନମ୍ବର। ଆଉ ପ୍ଲିଜ୍ ଯଦି ପାଆନ୍ତି ତାହେଲେ ଦୟାକରି ମୋତେ ଦେବେ, ଭଗବାନ ଆପଣଙ୍କର ବହୁତ ମଙ୍ଗଳ କରିବେ। ରହୁଛି, ଜୟ ଜଗନ୍ନାଥ।